ଆଜ୍ଞା ବର୍ଷା ଦିନ ଆସିଗଲା, କୋଉଠି କେତେ ଖାଲ ହେ ଜଗନ୍ନାଥ, ସେତେବେଳେ ଖାଲି ତମେ ଭରସା। କେତେ କହିଲି ମାତ୍ର ଗୁରେଳି ଛାଡ଼ି ଛାଡ଼ି ସମସ୍ତଙ୍କର ପଛରେ ପଡ଼ି ପଡ଼ି, ଆଜ୍ଞା ମାନେ ଟିକେ ରାସ୍ତାଟା ବାଗେଇ ଦିଅନ୍ତୁ ବା ବୋଇଲେ, ସେପଟେ ବର୍ଷା ଟିକେ ହେଇଗଲେ ଗାଡ଼ି ମଟର କୋଉଠି ପଡ଼ିକି ମରଣ ଯନ୍ତାରେ ପଡ଼ିବ, ମାନେ ଜମ ଯେମିତି ଆଖି ଠାର ମାରି ଡାକୁଥିବ ଆ ଆ ଆ ଆ ସେଇ ଅବସ୍ଥା ଭାଇ। ଆରେ କେତେ କହିଲି ମାତ୍ର ସରକାରଙ୍କୁ, କିଏ ଆକା ଶୁଣିଲେନି, ନା ମୋର କଥା ଶୁଣିଲେ ନା ଗାଁର ଲୋକମାନଙ୍କ କଥା ଶୁଣିଲେ, ତାହେଲେ ଲୋକମାନେ ତ ବଞ୍ଚିବେ ନା। ତାହିଁରେ ସେମାନେ କ'ଣ କଲେ, ନିଜ ପକେଟରୁ ପଇସା ସବୁ କଲେକ୍ସନ କରି ଏବେ ନିଜେ ରାସ୍ତା କାମ କଲେଣି, ଦେଖିବେ ଦେଖନ୍ତୁ। ଏମଏଲ ସାର୍ ଆସିଲେ ଆମେ ସେ ଜଗିଲୁ ଏ ରୋଡ଼କୁ ଆଣିବା ବୋଲି ବସନ୍ତ ସିଂ ବୋଲେ ନାହିଁ, ଏମଏଲ ସାର୍ ଯାଇପାରିବେନି କହିଦେଲା, ତାର କାମ ଖଣ୍ଡି ଅଛି। ଆମେ ସେ ଜଗିଲୁ, ସମସ୍ତେ ଜଗି ଜବସ କଲୁ, ଚାଲନ୍ତୁ ସାର୍, ଖାଲି ତମେ ଗୋଟେ ଗାଡ଼ି ନେଇକି ଦେଖିକି ପଡ଼ିଛ ସେଇପାଇଁ ପଡ଼ିଲେ ଭୁଲ କରିଦେବେ। ତାପରେ ଆଉ ଥରେ କହିଲୁ, କହିଲେ କହିଲେ ହଁ ହବ। ତାପରେ ଯେତେବେଳେ ସ୍କୁଲ ସବୁ ଲକଡାଉନ ଲୋକ ରହିଲେ କି ସେ ମୁଁ ବୋଲି ଆଣ୍ଠୁ ଆଣ୍ଠୁ ଖାଲ ହେଇଛି, କେତେ ଗାଡ଼ି ହେଲେ ପକାରେ ବେଲା ପରେ ପକେଇବେ ପକେଇପାରିନି, ସେ ବସନ୍ତ କହିଲା କାନୁ କହିଲା ଆସିଲେ ଏମଏଲଏ ଥର ଦୁଇ ଥର ଯାଇ କହିଲେଣି ସାର୍ ବୋଲି କହିଲେଣି ବେଲେ କରିଦେଇଥିବେ ସେମାନେ ଏମ ଏଲ ଏ କିଛି ଆପଣ ତମେ ତ ଆସୁନ ଗୋଟେ ଥର ଦେଖିବା ପାଇଁ। ଆଉ ତାଙ୍କେ କହିଲେ, ନେତା କହିଲେ ସିଏ ଆସିଥା ନିଶ୍ଚିନ୍ତ ଆସିଥା, ତାଙ୍କର କାମ ଦେଖିଲେ ଖଣ୍ଡିଆ ସେମାନେ ନାହିଁ କହିଦେଉଛି ଆଗ। ଆରେ ଭାଇ ରେ ମୂଷା, ଆରେ ଆପଣ ବି ଜାଣିଛେ ତି ଆଉ ମୁଁ ବି ଜାଣିଛି, ଏମାନଙ୍କର ବିନା ପରମିସନରେ ଗୋଡ଼ିଟେ ବି ପଡ଼ିବନି, ତାଙ୍କେ ସବୁ ଜାଣିଥାନ୍ତି। ଆଉ ଆପଣ କ'ଣ କହୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କଲା ପରେ ବି ସେ କରୁନାହାନ୍ତି, ଆଉ ସେ କରିବା କଥା, ସେ କରିବା କଥା ଯଦି କରିଦେଇଥାନ୍ତେ, ତାଙ୍କର ଏବେ କିଛି ଇଲେକ୍ସନ ଫିଲେକ୍ସନ ନାହିଁ ନା, ତମେ ମାତ୍ର ଯେତେ ଯାକ ଆକା ମୁଣ୍ଡ ପିଡ଼ିଲେ ହେଲେ ସେ କିଛି ଆକା ଶୁଣିବାର ନାହିଁ, ସେମିତି ଆକା ଧୀର ପଡ଼ିକି ବସିଥିବେ। ତମେ ଯେତେ କାନ୍ଦ ଯେତେ ମୁଣ୍ଡ ପିଟ, ତମ ଗାଁରେ ଆମ୍ବୁଲାନ୍ସ ନ ଯାଇପାରୁ, ସେଇଠି ଦମକଳ ଗାଡ଼ି ନ ଯାଇପାରୁ, ତମେ ସେଇଠି ପଡ଼ିକି ମରି ବି ଯାଅ, ତାଙ୍କେ କିଛି ଶୁଣିବେନି। ଆଜ୍ଞା, ଇଏ ଗଞ୍ଜାମର ଗୋଟେ ଗାଁ ଯାହାର ନାଁ ହେଉଛି ଲଙ୍ଗଳ ଛୁଳି ଗାଁ, ଆଉ ଏଇଟା ପୁଣି ସୋରଡ଼ ବ୍ଲକ ଭିତରେ ଯାଉଛି, ମାତ୍ର ଏଇଠି ଲୋକମାନଙ୍କର ଅବସ୍ଥା କହିବା ନ କହିବା ସାଙ୍ଗେ ସମାନ। ସମସ୍ୟା ହେଉଛି ଯେ ଆମ ଗାଁଟା ବହୁତ ବର୍ଷ ହେଲା ଆମ ଗାଁର ଏମିତି ଅସୁବିଧା ଅଛି, କାଦ ରୋଡ଼ ତ ଦେଖୁଛନ୍ତି ଏବେ ରୋଡ଼ କିଛି ନାହିଁ, କାଦ ସଦାବେଳେ ହୋଇଥାଉଛି, ପିଲାମାନେ ସ୍କୁଲ କଲେଜ କିମ୍ବା କେଉଁଠି ଯାଇପାରୁନାହାନ୍ତି, ଦୀର୍ଘ ଏହା ପ୍ରାୟ ଆଗାମୀ ପୁରୁଷମାନଙ୍କ ଅଶୀ ଶହେ ବର୍ଷ ହେଲାଣି ଏହା ସମସ୍ୟା ଦେଖାଯାଉଛି। ବର୍ଷା ଚାରି ମାସ ତ କାଦ ହେଉଛି ସଦାବେଳେ, ପିଲାମାନେ ଯାଇପାରୁନାହାନ୍ତି, ଆମେ ମଧ୍ୟ ଯାଇପାରୁନୁ, ତେଣୁ ଆମେ ନିଜ ପଇସାରୁ ନିଜ ହାତରୁ ଏ କାମଟା କରୁଛୁ। କି ସେଟା କରିବା ଭାଇ ଆଉ କହୁନ, ଆରେ କାଦ ହେଲେ ହେଲେ ଆମକୁ ମାତ୍ର ସେଇପଟେ ଯିବାର ଅଛି ନା, ହେଲେ ସରକାର ଲୋକମାନେ ତ କିଏ ଶୁଣୁନାହାନ୍ତି, କେଉଁ ନେତା ମନ୍ତ୍ରୀ ଶୁଣୁନାହାନ୍ତି, କ'ଣ ପାଇଁ ତାଙ୍କ କାମ ସରିଲା ତାଙ୍କେ ପଳେଇଲେ, ଏବେ ଆମର କାମଟା ଆମକୁ ଆକା କରିବାକୁ ପଡ଼ୁଛି। ଆଉ ସେ ଝିଅ ଅତି କଷ୍ଟ ପଡ଼ି କହୁଛନ୍ତି, ତାଙ୍କେ କଥା ଶୁଣିଲେ ବି ମତେ ବଡ ଦୁଃଖ ଲାଗିବାର। ଆରେ ସୋରଡ଼ା ବ୍ଲକ, ଆମେ ଛୋଟରୁ ବଡ଼ ହେଲୁଣୁ ଏମିତି ଏକା ଦେଖୁଛୁ, ରାସ୍ତାଘାଟ କିଛି ନାହିଁ, ଆମେ ଟିଉସନ୍ ଯାଇପାରୁଛୁ ନା ସ୍କୁଲ ଯାଇପାରୁଛୁ, ଆମ ବଡ଼ ଭାଇମାନେ ସ୍କୁଲ କଲେଜ ସ୍କୁଲରୁ କଲେଜ ଗଲେଣି, ହେଲେ ବି ମଧ୍ୟ ହେବାକୁ ନାହିଁ ରୋଡ଼। ମାଲୁ ମୋତେ ଲାଗୁଛି ମାତ୍ର ମୁଁ ଯଦି ତମ ଗାଁରେ ଥାନ୍ତି, ସେଇଠି ମୁଁ ଭତ୍ତା ପାଇବା ପାଇଁ ବି ଘୁଷୁଡ଼ି ଘୁଷୁଡ଼ି ସେଇ କାଲ ଡିମ୍ବ ରାସ୍ତାରେ ଯାଇଥାନ୍ତି, ଆଉ ରାସ୍ତା କେବେ ହେଇପାରିବନି ମୋତେ ଲାଗୁଛି, କେଉଁଠି ନା କେଉଁଠି ଏଥିପାଇଁ ଆମେ ନିଜେ ବି ବୋଧେ ମୋତେ ଦାୟୀ ଲାଗୁଛି, ଯେଉଁ ମିଛ ପ୍ରତିଶ୍ରୁତିରେ ଆମେ ଭାସି ଯାଉଛେ ତାଙ୍କେ ତାପରେ ଆମକୁ ଭସେଇ ଦଉଛନ୍ତି, ତାର ପରିଣାମଟା ଆମକୁ ପାଞ୍ଚ ବର୍ଷ ଭୋଗିବାକୁ ପଡ଼ୁଛି ନାଇଁ କିଏ ଯାଇପାରୁନୁ ଆସିପାରୁନୁ ଆଉ କ'ଣ କରୁ, ପିଲାମାନେ ପଢ଼ିବା ପାଇଁ ହଇରାଣ, ଯିବା ପାଇଁ ହଇରାଣ, ଆଉ ଟିକେ ବସାଇଲେ ପିଲାମାନେ ଯାଇପାରୁନି, ପେସେଣ୍ଟ ନେବା ପାଇଁ ଖା ଧରିକି ଯାଉଛୁ, ଦୌଡ଼ା କରି ଧରିଗଲେ ଗାଡ଼ିରେ ଯାଉଛନ୍ତି, ପିଲାମାନେ ତ ସ୍କୁଲ ଯାଇ ଯିବାକୁ ହଇରାଣ, ଆଉ ଟିକେ ବସାଇଲେ ପିଲାମାନେ ଯାଇପାରୁନାହାନ୍ତି, ଏ ଚାରି ମାସ ପିଲାମାନେ ସ୍କୁଲ ପୁରା ବନ୍ଦ, ସ୍କୁଲ ଟିଉସନ୍ ବନ୍ଦ। ଆଜ୍ଞା, ଇଏ ସୋରଡ଼ା ବ୍ଲକରୁ ମାତ୍ର 7 କିଲୋମିଟର ଦୂର ହବ, ବୁଝିପାରୁଛନ୍ତି, ତାଙ୍କେ ସେ କହି କହି ମାତ୍ର ଥକିଗଲେ, ଆଉ କିସଟା କରିବେ, ଏବେ ହେଲେ ନିଜ ପକେଟରୁ ପଇସା କାଢ଼ିକି ରାସ୍ତା ବନେଇବାର। ଆରେ ଭାଇ ଏତିକିରେ କ'ଣ ସରିଛି, ସେଇଟା ଆମ ଆରେ ସିନା ଯାଇଥିଲେ, ଏପଟେ ଏକାନି ଟିକେ ଆସୁନାହାନ୍ତି ଯାଜପୁର ଆଡ଼େ, ସେଇଠି ବି ଅବସ୍ଥା ସେମ୍ ଟୁ ସେମ୍ ଦେଖନ୍ତୁ।
ଏମାନେ ବି ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ରାସ୍ତା ଆକା ବନେଇବାର ଅସୁବିଧାରେ ଆମେ ଭୋଗିଛୁ। ସରପଞ୍ଚ ଦୁଇ ଦୁଇଟା ସରପଞ୍ଚକୁ ଆମେ କହିଲୁ ଇଲେକ୍ସନ ବେଳେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି କ'ଣ କି ଆମେ ଫାଷ୍ଟ ପ୍ରାୟୋରିଟିଟା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆସି ବର୍ଷା ହେଇକିରି ପାଣି ହେଲାଣି, ବାଧ୍ୟ ହେଇକିରି ଆମେ କ'ଣ କଲୁ, ଯେଉଁ ଆମେ 20-25-30 ଘର ଅଛୁ ସମସ୍ତେ ପଇସା କିଛି କିଛି କଲେକ୍ସନ କରିକିରି ସେଇଠି ଆଣିକି ରାସ୍ତା ରିପେୟାର କରୁଛୁ, କେମିତି ଏଇ ବର୍ଷା ଦିନଟା ଆମେ ଆରାମରେ ରହିବୁ। ଏଇଥରକ ଆଇଲେ ତମର ସେଇ ଯେଉଁ ଲୋକମାନଙ୍କୁ ତାଙ୍କ ଗୋଟେ ଗାଇଦେବ, ତୁମେ ତ ଧୋକେ ବାଜ ହୋ ବାଦା କରକେ ଭୁଲ ଯାତେ ନେ ଭୁଲ ଯାତେ ନେ ଚଲେ ଯାତେ ହୋ, ମାତ୍ର ସେ ଆଉ ଆଇନି, ଯାଇଛନ୍ତି ଯେ ଯାଇଛନ୍ତି ଆଉ ଫେରିବେନି। ମିଛୁଆ ଲୋକମାନେ ଫେରନ୍ତି କିଏ, ଫେରିବେ ଯଦି ଆଉ ଥରେ ଇଲେକ୍ସନ ଆସିବ ଆଉ ଭୁଲ କରିବିନି, ଯାହା କରିଦେଇଛି କରିଦେଇଛି, ଏଥରକ ତମର ସବୁ କରିଦେବି, ପିଣ୍ଡା ବି କରିଦେବି, ତମ ବୋଉକୁ ଟେକିକି ନେଇଯିବି, ଟିପ ଚିହ୍ନ ନବାକୁ ସବୁ କହିଦେବେ, ମିଛ ମିଛ ମିଛ। ଏ ମିଛୁଆ ଲୋକମାନଙ୍କୁ ଆଉ କେବେ ଏକା ଭରସା କରିବନି, କିନ୍ତୁ ଏତିକି ଜାଣିଲି ଏ ମିଛୁଆ ଲୋକମାନଙ୍କ ଚକ୍କରରେ ଏ ବିଚରା ନକୁ ଗୁଡ଼ାକ ଫସିକି ଦଲ ଦଲରେ ପଶୁଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ରାସ୍ତା ବନାଉଛନ୍ତି। ହେଲେ ସରକାର ଯେମିତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଜବୁତିଆ ରାସ୍ତା ବନେଇ ପାରିବେ, ଗରିବ ଲୋକମାନେ ଏତେ ଟଙ୍କା ଆଣିବେ କେଉଁଠୁ, ହଁ ଶ୍ରମ ତ କରିପାରିବେ ହେଲେ ଏତେ ଟଙ୍କା ତ ଖର୍ଚ୍ଚ କରିପାରିବେନି, ମୋତେ ଲାଗୁଛି ଜୀବନଟା ଯେଉଁ ପୋଡ଼ା ଅଙ୍ଗରକୁ ସେଇ ପୋଡ଼ା ଅଙ୍ଗର ହେଇକି ରହିଯିବ। ଆଜ୍ଞା, ଏଇଟା ହେଉଛି ପାଣି କୋଇଲି ପଞ୍ଚାୟତର ଘଟଣା, ବୁଝିପାରୁଛନ୍ତି? ଏଇଠି ଯେଉଁ ଦାମଦରପୁରକୁ ତାଇଁରେ ଯେଉଁ ରାସ୍ତାରେ ଯାଇନି କିଏ, ତାର ଅବସ୍ଥାଟା କ'ଣ ନିଜେ ଦେଖନ୍ତୁ। ରାସ୍ତାରେ କିଛି କେହି କରିବାର ଇଣ୍ଟରେଷ୍ଟ ନାହାନ୍ତି, କ'ଣ ପାଇଁ ଆମେ ଜାଣିପାରୁନୁ, ପ୍ରଶାସନ କ'ଣ ଚାହୁଁଛି କି ଲୋକାଲ ଯେଉଁ ଅଥରିଟି କ'ଣ ଚାହୁଁଛନ୍ତି ଆମେ କିଛି ବୁଝିପାରୁନୁ। ଆପଣଙ୍କ ମାଧ୍ୟମରେ ଚାହୁଁଛି ମେସେଜଟା ଉପର ତକ ଯାଉ, ସେମାନେ ଦେଖନ୍ତୁ ଏ ରାସ୍ତାଟା କାହିଁକି ରିପେୟାର ହେଇପାରୁନି, ପାଖରେ ରାସ୍ତା ଉପରେ ରାସ୍ତା ତିଆରି ଚାଲିଛି, ରିପେୟାର ଚାଲିଛି, କିନ୍ତୁ ଏ ରାସ୍ତା ଉପରେ କାହାର ଧ୍ୟାନ ଯାଉନି, କେହି କରିବା ବି ଇଣ୍ଟରେଷ୍ଟ ନାହାନ୍ତି। ଇଣ୍ଟରେଷ୍ଟ ଆଉ ସେ ଦେବେନି, ଟାଇମ୍ ଆଇଓ ତାଇଁରେ ଇଣ୍ଟରେଷ୍ଟ ଦେବେ, ଏବେ ତାଙ୍କେ କିଛି ଇଣ୍ଟରେଷ୍ଟ ନାହିଁ ତ ଆଉ ଦେବେ କ'ଣ। ହେଲେ ଜଣାପଡ଼ିବ ଆଗକୁ ଯେ ସେତେବେଳେ ସେମାନେ ଇଣ୍ଟରେଷ୍ଟ ଦେବେ କି ନାହିଁ, ଆଉ ସେତେବେଳେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ତାଙ୍କ ଇଣ୍ଟରେଷ୍ଟ ନେବେ କି ନାହିଁ, ବୁଝିପାରୁଛନ୍ତି? ଏବେ ଯେଉଁ ଅବସ୍ଥାରେ ଅଛନ୍ତି ଆପଣ ସେଇଟା ଗୋଟେ ହେତୁ ରଖିକି ରହିଥିବେ, ଯେତେବେଳେ ତାଙ୍କେ ଇଣ୍ଟରେଷ୍ଟ ଦେବେ ତୁମ ଉପରେ, ତମେ ତାଙ୍କେ କହିବ ବୁଲାତି ହେ ମଗର ଜାନେ କା ନାହିଁ ହେ। ହଉ ଆଜ୍ଞା, କିନ୍ତୁ ଏବେ ମୋତେ ଯିବାକୁ ପଡ଼ିବ ଆପଣମାନଙ୍କ ଫେଭରେଟ୍ ଶୋରେ, ଏବେ ମୋତେ ଟାଇମ୍ ହେଇଯାଇଛି, ହେଲେ କ'ଣ କରିବି, ମୁଁ ପ୍ରମିସ୍ କରିକି ଯାଉଛି, ପୁଣି ଆସିବି ଗୋଟେ ଫ୍ରେଶ୍ ୱାଲା ଏପିସୋଡ଼କୁ ନେଇକି। ସେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଅଛି ତାହେଲେ ମୋତେ ପଠାଇ ଦିଅନ୍ତୁ ଫଟାଫଟ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ, ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141, ପକ୍କା ଭିଡ଼ିଓ ପଠାଇବେ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ କିଏ ବିଲକୁଲ ଟ୍ୟାକ୍ସ ପଡ଼ୁନି। ରହିଲି, ନମସ୍କାର।